ଆଜ୍ଞା। ସାର୍, ଆଜି ମହାବୀରରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଆଜି ସଶସ୍ତ୍ର ଡକାୟତି ହେଇଛି। ବ୍ଲାଙ୍କ ଫାୟାରିଂ କରି ଲକ୍ଷାଧିକ ଟଙ୍କା ଆଉ ଏଠି ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି। କେମିତି କ'ଣ ତଦନ୍ତ ଚାଲିଛି ସାର୍? ହଁ, ବର୍ତ୍ତମାନ ଆମେ ଖବର ପାଇଲୁ। ଏଇଟା ଘଟଣା ପାଖାପାଖି ଯାହା ଦେଖାଯାଉଛି 1:50ରୁ 2ଟା ଭିତରେ ପାଖାପାଖି। ଅପରେସନ୍ ଯେତିକି ଟୋଟାଲ୍ ଟାଇମ୍ 4-5 ମିନିଟ୍ ହେଇଛି, କିନ୍ତୁ 1:50ରୁ 2ଟା ଭିତରେ, 2ଟା, 2ଟା 5 ଭିତରେ ଆସିବା ଯିବାଟା ଟୋଟାଲ୍ ମିଶେଇଲେ 10-15 ମିନିଟ୍ ଭିତରେ ହେଇଛି। 2ଟା ମୋଟରସାଇକେଲ ସେମାନେ ଆସିଥିଲେ, ଭିତରକୁ ଚାରିଜଣ ଦୁର୍ବୃତ୍ତ ପଶିଥିଲେ ଯାହା ଦେଖାହେଉଛି। ଆଉ ସେମାନେ ବନ୍ଧୁକ ବି ଥିଲା। ସେ ଗୋଟେ ସିସିଟିଭିଟାକୁ ଫାୟାରିଂ କରିଛନ୍ତି। ବାକି ଏମାନଙ୍କୁ ବନ୍ଧୁକ ଆଉ ଖଣ୍ଡା ଦେଖେଇକି ଧମକେଇଛନ୍ତି। ଖଣ୍ଡାରେ ମଧ୍ୟ ଟେବୁଲ୍ ଆଉ ଡ୍ର ଫକୁ ଭାଙ୍ଗିଛନ୍ତି। ଭୟଭୀତ କରାଇଲା ପରେ ଭଲ୍ଟରେ ଥିବା ଜୁଏଲାରୀ, ଯେଉଁମାନେ ବାକ୍ସରେ ଥିଲା, ଚାରିଟା ବାକ୍ସରେ ଜୁଏଲାରୀ ଥିଲା, ସେଇଟା ନେଇଛନ୍ତି। କ୍ୟାସ୍ ପାଖାପାଖି 6 ଲକ୍ଷ ଟଙ୍କା ନେଇଛନ୍ତି। 6 ଲକ୍ଷ ସମଥିଙ୍ଗ କ୍ୟାସ୍ ଥିଲା, ଯେଉଁଟା ସେମାନେ ହିସାବ କରି ପରଫେକ୍ଟ ଆମାଉଣ୍ଟଟା କହିବେ। ଚାରି ଜଣ ଥିଲେ କହୁଛନ୍ତି, ବାହାରେ ବି ଜଣେ ଦୁର୍ବୃତ୍ତ ଯିଏକି ଗାଡ଼ି ଜଗିକି ଥିଲା ବାହାରେ। ପାଞ୍ଚ ଜଣ ଟୋଟାଲ ଲୋକ ଥିଲେ। ତେଣୁ ଏଇଟା ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅନାଥ କରିକି ଧରିବା ପାଇଁ ଏବଂ ଯାହା ବି ଲୁଟ୍ ହେଇଛି ବ୍ୟାଙ୍କରୁ ଟଙ୍କା ଆଉ ସୁନା, ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ରିକଭରି କରିବା। ସାର୍, ବାରମ୍ବାର ପର୍ଜଙ୍ଗ ଥାନା ହେଉ କିମ୍ବା ମହାବୀର ଥାନା ଅଞ୍ଚଳରେ ବାରମ୍ବାର ଏ ପ୍ରକାର ଲୁଟ୍ ହେଉଛି। ହଁ, ମୁଁ ଯେତେ ବି ଆପଣଙ୍କୁ କହି ରଖେ, ଏହାର ଗୋଟେ ଟୋପୋଗ୍ରାଫିକାଲି ଯାହା ପ୍ରୋବ୍ଲେମ୍ ଦେଉଛି, ଆମେ ଲାଷ୍ଟ 2ଟା 3ଟା କେସ୍ ମୁଁ ଦେଖିଲିଣି। ଆମେ ଅବଶ୍ୟ ଗୋଟେ ଗ୍ୟାଙ୍ଗକୁ ଆ ଭିତରେ ଡିଟେକ୍ଟ କରିଥିଲୁ, ତା ଭିତରୁ ତିନିଟା ଲୋକଙ୍କୁ ଗୋଟେ ଏଥିରେ ଏହାର ସାଙ୍ଗରେ କନେକ୍ଟିଭିଟି ତାଳଚେର, କେଉଁଝର, ଅନୁଗୁଳ, ଗୋଟେ ସାଇଡ଼୍ ଢେଙ୍କାନାଳ। ଢେଙ୍କାନାଳ ସାଇଡ଼୍ରୁ ଏତେଟା ଆପ୍ରୋଚ୍ ହେଇପାରୁନି, ବଟ୍ ଆର ବହୁତ ଏଇ କେସ୍ ଆମେ ଯେଉଁ ଫଲୋ କରି ଯାଇଥିଲୁ, କେଉଁଝର ସାଇଡ଼କୁ ଆମେ ଡାଉଟ୍ କରୁଛୁ, କେଉଁଝର ସାଇଡ଼୍ କି କିମ୍ବା ତାଳଚେର ସାଇଡ଼୍କୁ ରିଲେଟେଡ୍ ହେଇଥାଇପାରେ। ତେଣୁ ତାଳଚେର, କେଉଁଝର, ଅନୁଗୁଳର ଯେଉଁମାନେ କ୍ରିମିନାଲ୍ ପ୍ଲସ୍ ଏଠିକା ବେସ୍ରୁ କିଛି ଇନଫର୍ମର୍ ଥିବେ ସିଓର, ନହେଲେ ଏତେ ପିନ୍ ପଏଣ୍ଟ ଖବର ଏଇ ଟାଇମ୍ରେ ଖାଇବାକୁ ଯାଇଥିବ। କାରଣ ବ୍ୟାଙ୍କର ଏଣ୍ଟାୟାର ଷ୍ଟାଫ୍ ନଥିଲେ ସେତେବେଳେ, ମ୍ୟାନେଜର ବାହାରେ ଥିଲେ, ଆଉ ଜଣେ ବାବୁ ବାହାରେ ଥିଲେ, ତିନି ଜଣ ଚାରି ଜଣ ଲୋକ ଥିଲେ। ଟୋଟାଲ୍ ବ୍ୟାଙ୍କର ପାଞ୍ଚ ଜଣ। ପିନ୍ ପଏଣ୍ଟ ଖବର ତାଙ୍କ ପାଖକୁ ଇନଫର୍ମର୍ ଦେଉଥିବେ। ତେଣୁ ଏହାର ଯେଉଁ କନେକ୍ଟିଭିଟିର ସୁବିଧା ଯୋଗୁଁ ଏଇ ଏରିଆରେ କ୍ରାଇମ୍ ପ୍ରୋନ୍ ହେଇଯାଇଛି, ପର୍ଟିକୁଲାରଲି ପରଜଙ୍ଗ, କାମାକ୍ଷାନଗର ଗୋଟେ ପାର୍ଟ, ଯେଉଁଟାକି କେଉଁଝର, ଅନୁଗୁଳ, ତାଳଚେରକୁ ଲାଗିଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି 10-15 ଦିନ ଭିତରେ କେସ୍ଟାକୁ ଅନର୍ଥ କରିବା ପାଇଁ। ସାର୍, କ'ଣ ସ୍ଥାନୀୟ କିଛି ଯୁବକ ଥିବା ବୋଲି ସନ୍ଦେହ କରାଯାଉଛି? ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନରେ, କହିବା ଠିକ୍ ହେବନି, ଟିକେ ସମୟ ଲାଗିବ। ଆଉ ମୁଁ ଏଥିରେ ଆପଣମାନଙ୍କୁ ଯଦି କିଛି ଖବର ଆସିବ ଆପଣଙ୍କ ପାଖକୁ, ଯାହା ବି ଇନଫର୍ମେସନ୍ ମୋତେ ସେୟାର କରିପାରନ୍ତି। We need your cooperation in case. ଆଉ ଆପଣମାନେ ଯେହେତୁ ପ୍ରିଲିମିନାରୀ, ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଜଷ୍ଟ ଏବେ ଘଟଣା ହେଇଛି, ଟିକେ ସମୟ ଲାଗିବ।